ଆଜିର କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ପୃଥିବୀର ଆଭ୍ୟନ୍ତର ଶିଳା ଓ ଖଣିଜ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ଅଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ. ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ଆମେ ତ ଜାଣିଛନ୍ତି ପୃଥିବୀ ତିନୋଟି ସ୍ତର ଦ୍ୱାରା ଗଠିତ। ପ୍ରଥମ ଉପର ସ୍ତର ବା ଭୂତ୍ୱକ, ଦ୍ୱିତୀୟ ମଧ୍ୟସ୍ତର ମାଣ୍ଟାଲ ବା ମଧ୍ୟମଣ୍ଡଳ, ତୃତୀୟରେ ଭିତର ସ୍ତର କୋର୍ ବା କେନ୍ଦ୍ରମଣ୍ଡଳ। ଦ୍ୱିତୀୟ ପ୍ରଶ୍ନ ଅଛି, ଶିଳା କ'ଣ? ନା ଖଣିଜ ପଦାର୍ଥର ମିଶ୍ରଣରେ ଶିଳାର ସୃଷ୍ଟି ହୋଇଥାଏ। ଶିଳାଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ। ତୃତୀୟ ପ୍ରଶ୍ନ ହେଲା, ତିନୋଟି ପ୍ରକାର ଶିଳାର ନାମ ଲେଖ। ତିନୋଟି ଶିଳାର ନାମ ହେଲା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ବା ଅବକ୍ଷିପ୍ତ ଶିଳା ଓ ରୂପାନ୍ତରିତ ଶିଳା। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ନିଶ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? କୁହ, ନିଶ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ନା ଯେତେବେଳେ ଭୂତ୍ୱକର ଉତ୍ତପ୍ତ ତଳ ମାଗ୍ମା ଜ୍ୱାଳାମୁଖୀ ଦେଇ ଭୂପୃଷ୍ଠରେ ଲାଭା ଭାବରେ ଜମା ହୋଇ ଶୀଘ୍ର ଶୀତଳ ଓ କଠିନ ହୋଇ ନିଶ୍ରବଜ ଆଗ୍ନେୟ ଶିଳାରେ ପରିଣତ ହୁଏ। ପଞ୍ଚମ ପ୍ରଶ୍ନ ଅଛି, ଶିଳାଚକ୍ର କହିଲେ କ'ଣ ବୁଝ? ଶିଳାଚକ୍ର କହିଲେ ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ। ଉଦାହରଣ, ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନ ଭୂମିରେ ଜମା ହୁଏ। କ୍ରମେ ଏହା ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଉଭୟ ଆଗ୍ନେୟ ଓ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହୋଇଥାନ୍ତି। ପୁନଶ୍ଚ ରୂପାନ୍ତରିତ ଶିଳା ଅତ୍ୟଧିକ ତାପ ପ୍ରଭାବରେ ଅର୍ଦ୍ଧ ତରଳ ମାଗ୍ମାରେ ପରିଣତ ହୁଏ ଓ ମାଗ୍ମା ଶୀତଳ ଓ କଠିନ ହୋଇ ପୁନଶ୍ଚ ଆଗ୍ନେୟ ଶିଳାରେ ପରିଣତ ହୁଏ। ଏହାକୁ ଶିଳାଚକ୍ର କୁହାଯାଏ। ତାପର ପ୍ରଶ୍ନ ଅଛି, ଶିଳାର କି କି ବ୍ୟବହାର ରହିଛି? କ୍ଷିପ୍ତ ଶିଳାରେ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। କର୍ଦ୍ଦମ ଶିଳା ରୂପାନ୍ତରିତ ଶିଳା ହୋଇ ସ୍ଲେଟରେ ଓ ଚୂନପଥରର ମାର୍ବଲରେ ପରିଣତ ହୋଇଥାଏ। ତାହା ଆମର ବ୍ୟବହାରରେ ଲାଗିଥାଏ। କଠିନ ଶିଳାଗୁଡ଼ିକୁ ରାସ୍ତା, ଗୃହ ତଥା ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ଗୋଡ଼ି ଓ ବାଲିଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ଖେଳିଥାନ୍ତି। ରୂପାନ୍ତରିତ ଶିଳା କ'ଣ? ଭୂତ୍ୱକ ଆଭ୍ୟନ୍ତରରେ ଅତ୍ୟଧିକ ଚାପ ଓ ତାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପଗୁଣରେ ପରିବର୍ତ୍ତନ ହେବା ଯୋଗୁଁ ସେଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ଉଦାହରଣ ସ୍ୱରୂପ କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ଓ ଚୂନପଥର ମାର୍ବଲରେ ପରିଣତ ହୁଏ। ପ୍ରଶ୍ନ ଅଛି, ଠିକ୍ ଉତ୍ତରଟି ବାଛି ଲେଖ। ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? କରେ ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା। ସଠିକ୍ ଉତ୍ତର ହେଲା ଆଗ୍ନେୟ ଶିଳା। ପ୍ରଶ୍ନ ଅଛି, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? 1ରେ ଭୂତ୍ୱକ, 2ରେ ମାଣ୍ଟାଲ, 3ରେ କୋର୍। କ'ଣ କୁହାଯାଏ? ଠିକ୍ ଉତ୍ତର ହେଲା କୋର୍। ତୃତୀୟ ପ୍ରଶ୍ନକୁ ଯିବା। ସୁନା, ପେଟ୍ରୋଲିୟମ ଓ କୋଇଲା କ'ଣ? 1ରେ ଶିଳା, 2ରେ ଖଣିଜ, 3ରେ ଜୀବାଶ୍ମ। ଠିକ୍ ଉତ୍ତର କ'ଣ? ନା ଖଣିଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଠି ଜୀବାଶ୍ମ ଥିବା ଶିଳା? କେଉଁଠି ଜୀବାଶ୍ମ ଥିବା ଶିଳା? 1ରେ ଅବକ୍ଷିପ୍ତ, 2ରେ ରୂପାନ୍ତରିତ, 3ରେ ଆଗ୍ନେୟ ଶିଳା। ଆଉ ତ ସଠିକ୍ ଉତ୍ତର କେଉଁଟା? ସଠିକ୍ ଉତ୍ତର ହେଉଛି ଅବକ୍ଷିପ୍ତ ଶିଳା। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? 1ରେ ଭୂତ୍ୱକ, 2ରେ ମାଣ୍ଟାଲ, 3ରେ କୋର୍। କେଉଁଟା ଠିକ୍? ଭୂତ୍ୱକ, ମାଣ୍ଟାଲ, କୋର୍। ଆଉ ତ ଠିକ୍ କେଉଁଟା? ଠିକ୍ ହେଉଛି ଭୂତ୍ୱକ। ପ୍ରଶ୍ନ ଅଛି, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନା କରି ଲେଖ। କ ସ୍ତମ୍ଭ ଆଉ ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି କୋର୍
ଖର କେଉଁ ଉତ୍ତର ଠିକ୍ ହେବ? ସ୍ଲେଟ୍ରେ ପରିଣତ ହୁଏ, ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହୃତ ହୁଏ, ସିଲିକନ୍ ଓ ଆଲୁମିନିୟମରେ ଗଠିତ, ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ, ସବୁଠାରୁ ଗଭୀରତମ ସ୍ତର। ଠିକ୍ ଉତ୍ତର ହେଲା ସବୁଠାରୁ ଗଭୀରତମ ସ୍ତର। ଦ୍ରବ୍ୟ ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ସେମିତି ଶିଳା, ଖ ସ୍ତମ୍ଭର କେଉଁ ଉତ୍ତର ଠିକ୍ ହେବ? ଖ ସ୍ତମ୍ଭର ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହୃତ ହୁଏ। ସେମିତି କ ସ୍ତମ୍ଭର କର୍ଦ୍ଦମ, ଖ ସ୍ତମ୍ଭର ସଠିକ୍ ଉତ୍ତର ହେଲା ସ୍ଲେଟ୍ରେ ପରିଣତ ହୁଏ। ସେମିତି ସିଆଲ୍, ଖ ସ୍ତମ୍ଭର ସିଲିକନ୍ ଓ ଆଲୁମିନିୟମରେ ଗଠିତ। ପିଲାମାନେ ଆଜି ପାଇଁ ଏତିକି।